ରାଜ୍ୟରେ 5G ଓ ମୋ ସରକାର ଯୋଜନାକୁ ସଫଳ ରୂପାୟନ କରିବାକୁ ଯାଇ ବରିଷ୍ଠ ପଦାଧିକାରୀମାନେ ସମସ୍ତ ଜିଲ୍ଲା ଗସ୍ତରେ ନିୟମିତ ଭାବରେ ଯାଉଛନ୍ତି। ଏହି କ୍ରମରେ ଦୁଇଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ସରକାରୀ କାର୍ଯ୍ୟକ୍ରମର ତଦାରଖ କରିଛନ୍ତି ଶକ୍ତି ସଚିବ ବିଷ୍ଣୁପଦ ସେଠୀ। ଗଞ୍ଜାମ ଗସ୍ତର ଦ୍ୱିତୀୟ ଦିନରେ ସେ ଜିଲ୍ଲା ସଦର ମହକୁମା ଛତ୍ରପୁରଠାରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମର କାର୍ଯ୍ୟକାରିତାର ତଦାରଖ କରିଛନ୍ତି। ପରେ ସେ ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟ ଓ ଛତ୍ରପୁର ଆଦର୍ଶ ଥାନା ପରିଦର୍ଶନ କରିଥିଲେ। ଶକ୍ତି ସଚିବଙ୍କ ଏହି ଗସ୍ତ ସମୟରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ସମେତ ଅନ୍ୟ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ। ସଚିବମାନେ ଗସ୍ତ କରୁଛନ୍ତି, ସେମାନେ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଲୋକପ୍ରତିନିଧି ଏବଂ ଜନସାଧାରଣଙ୍କୁ ଭେଟିବେ ଏବଂ ସରକାରୀ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି ତା ସମ୍ବନ୍ଧରେ ମତାମତ ଦେବେ ଏବଂ ଆପଣମାନଙ୍କର ଯାହା ସଜେସନ୍ ଅଛି ସେଇ ଆମର ଯେଉଁ ପ୍ରୋଗ୍ରାମ ଗୁଡ଼ିକୁ ସୁଧାରିବା ପାଇଁ ସେଗୁଡ଼ିକୁ ଆମ ମାଧ୍ୟମରେ ଉପରେ ଉପସ୍ଥାପିତ କରିବା ପାଇଁ ଆମକୁ ନିର୍ଦ୍ଦେଶ ଅଛି, ତେଣୁ ସେଥିପାଇଁ ଆପଣଙ୍କ ସହିତ ଆମେ ମିଟିଂ କରୁଛୁ। ସବସ୍କ୍ରାଇବ୍ କରନ୍ତୁ ସଙ୍କେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।